ମିଶନ ଜ୍ୟୋତି ଟ୍ରଷ୍ଟ ପରିବାର ତରଫରୁ ନଗଡ଼ା ତଳଡିହରେ ଶୁଖିଲା ଖାଦ୍ୟ ବଣ୍ଟନ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଳ ପଞ୍ଚାୟତ ଅନ୍ତର୍ଗତ ନଗଡ଼ା ତଳଡିହରେ ମିଶନ ଜ୍ୟୋତି ଟ୍ରଷ୍ଟ ପରିବାର ପକ୍ଷରୁ ସରକାରୀ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ, ସମାଜସେବୀ ସତୀଶ ବିଶ୍ୱାଳ, ଚନ୍ଦନ ସ୍ୱାଇଁ, ଚିଣ୍ଟୁ ବେହେରା, ଜ୍ୟୋତିରଞ୍ଜନ ଦାସ, ସବ୍ୟସାଚୀ ସାହୁ, ଶ୍ରୀଧର ତ୍ରିପାଠୀ, ଅଶୋକ ଦାସ, ବିକାଶ ନାୟକ, ବିଭୂତି ସାହୁ, ସୁଦାମ ଏବଂ ଅନ୍ୟମାନେ ଶୁଖିଲା ଖାଦ୍ୟ ସହ ପୋଷାକ ମଧ୍ୟ ବଣ୍ଟନ କରିଥିଲେ। ନିସ୍ୱାର୍ଥପର ଭାବରେ ଅସହାୟ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ମିଶନ ଜ୍ୟୋତି ଟ୍ରଷ୍ଟ ଅଣ୍ଟା ଭିଡ଼ିଥିଲା। 3 କିଲୋମିଟର ପାହାଡ଼ ରାସ୍ତାରେ ଚାଲି ଚାଲି ନଗଡ଼ା ତଳଡିହରେ ପହଞ୍ଚିଥିଲେ। ଆଉ ସେଠାରେ ପହଞ୍ଚି ତଳଡିହବାସୀଙ୍କ ଭଲମନ୍ଦ ପଚାରି ବୁଝିଥିଲେ ଏବଂ ଶୁଖିଲା ଖାଦ୍ୟ ସହ ପୋଷାକ ମଧ୍ୟ ବଣ୍ଟନ କରିଥିଲେ। ତଳଡିହବାସୀ ଆଜି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ତେଣୁ ମିଶନ ଜ୍ୟୋତି ଟ୍ରଷ୍ଟ ପରିବାର ତରଫରୁ ସରକାରଙ୍କୁ ଗୁହାରି କରାଯାଇଛି ଯେ ସରକାର ଏ ବିଷୟରେ ଧ୍ୟାନ ଦେଇ ତଳଡିହବାସୀଙ୍କୁ ସବୁ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବାକୁ ଅନୁରୋଧ କରାଯାଇଛି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ସୁନୀଲ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।